ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟକୁ। ତେବେ ମୁଁ ଜାଣିଛି ସମସ୍ତଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେଉଁ ରେଜଲ୍ଟ ଦେଖିବାରେ, କାରଣ ସାଇଟ୍ ଅଲରେଡ଼ି ଡାଉନ୍ ହୋଇସାରିଲାଣି। ଠିକ୍ ଅଛି, ତେବେ ଆପଣମାନେ ଚାହିଁଲେ ମୁଁ କିଛି ଯେତିକି ବି ମୋ ପାଖରେ ବର୍ତ୍ତମାନ PDF ଅଛି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ସେଠୁ ଯାଇକି ଦେଖିନେବେ। ଠିକ୍ ଅଛି, ଟେଲିଗ୍ରାମ ନାଁ ହେଉଛି, ଆପଣମାନେ ସର୍ଚ୍ଚ କରିବେ ଯାଇକି ଷ୍ଟଡ଼ି ଷ୍ଟାର୍ଟ STUDY ଷ୍ଟଡ଼ି ଷ୍ଟାର୍ଟ STARTY ଷ୍ଟାର୍ଟ ତ ରହିଲା ୱିଥ୍ କୃଷ୍ଣାଂଶ। କୃଷ୍ଣାଂଶ ଭଲରେ ସର୍ଚ୍ଚ କରିବେ KRUSNANSHU। ଠିକ୍ ଅଛି, ମୋ ପାଖକୁ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି PDF ମୁଁ ଗୋଟେ ଗୋଟେ ପକାଉଛି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିନେବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆସିଛି, ଆପଣ କେଉଁଝର ପଡ଼ିଯାଇଛି, ପୁରୀର ପ୍ରାୟ ପଡ଼ିଯାଇଛି, ଠିକ୍ ଅଛି, ଗଜପତିର ମଧ୍ୟ ପଡ଼ିଛି। ଠିକ୍ ଅଛି, ଗୋଟେ ଗୋଟେ ମୁଁ ପ୍ରୋବ୍ଲେମ୍ ସେଠି ପକାଇଦେଉଛି, ଆପଣମାନେ ଯଦି ଡାଉନଲୋଡ଼୍ କରିବା ପ୍ରୋବ୍ଲେମ୍ ହେଉଛି ଯାଆନ୍ତୁ ସେଠୁ, ଆପଣମାନେ ଆରାମରେ ଆପଣଙ୍କ ସ୍କୋର ଦେଖନ୍ତୁ। ଠିକ୍ ଅଛି, ଯେଉଁମାନେ କଟି ବି ଯାଇଛନ୍ତି ସେମାନେ ବି ରେଜଲ୍ଟ ଜାଣିପାରିବେ, ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି ସେମାନେ ବି ଜାଣିପାରିବେ ନିଜ ସ୍କୋର କେତେ ଅଛି, ଆପଣମାନେ ଯାଇକି ସେ ସାଇଟ୍ରେ ଯାଇକି ଚେକ୍ କରନ୍ତୁ। ଠିକ୍ ଅଛି, ଷ୍ଟଡ଼ି ଷ୍ଟାର୍ଟ ୱିଥ୍ କୃଷ୍ଣାଙ୍କୁ ସର୍ଚ୍ଚ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କ ମିଳିଯିବ PDF, ସେଠୁ ଡାଉନଲୋଡ଼୍ ଜଡ଼ି ହୁଅନ୍ତୁ ବୋଲି ମୁଁ କହିବି PDF ଆପଣଙ୍କର ସେ ଇଏରେ ଟେଲିଗ୍ରାମରେ, ଯାଇ PDF ଦରକାର ଯାଇ PDF ଦେଖନ୍ତୁ, ସେଥିରେ କୌଣସି ପ୍ରୋବ୍ଲେମ୍। ଠିକ୍ ଅଛି, ଥ୍ୟାଙ୍କ୍ ୟୁ।